ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସୁବାସ। ଆଜି ମୋର କବିତାର ଶୀର୍ଷକ ଧନ୍ୟଲୋ ତୁ ଧରମା ମା। ମୁହଁ ମାଡ଼ି ପଡ଼ି ରୁହେ କେତେବେଳେ ଅର୍ଦ୍ଧ ଆହାରରେ ତ ଆଉ କେତେବେଳେ ଅନାହାରରେ। ଉପାସିଆ ପାକସ୍ଥଳୀର କାନ୍ଥିକା ଥରିଯାଏ ଭୋକ ଆଲୋଡ଼ନର ଢେଉ ମାଡ଼ରେ। ଧରମା ମା ଅକସ୍ମାତ ଅଟକି ଯାଏ ଅନ୍ଧାର ରାତିରେ ଦେଖି ଚନ୍ଦ୍ରକ୍ଷୟ ଚିହ୍ନ। ମଉଳି ଯାଏ ହୃଦୟର ସନ୍ଧ୍ୟା ତାରା, ତଥାପି ଛାତିକୁ ଛୁଇଁ ପାରେନି ବିପ୍ଳବର ବିଚଳନ। ତଥାପି ଛୁଇଁ ପାରେନି ଛାତିକି ବିପ୍ଳବର ବିଚଳନ। ପ୍ରତୀକ୍ଷାର ପ୍ରଶସ୍ତି ନଦୀରେ, ପ୍ରତୀକ୍ଷାର ପ୍ରଶସ୍ତି ନଦୀରେ ତାର ସଜଳ ଆଖି ଦିଟା ଅଣ୍ଡାଳୁଛି ପୁଅର ଫେରନ୍ତା ବାଟ। ଘରର କାନ୍ଥ ଜଳା ବାଟେ ଅଧା ଟଣା ଓଢ଼ଣା ଫାଙ୍କରେ ଚାହିଁଛି, କେମିତି ହୁଅନ୍ତା କି ତା ପୁଅ ସାଙ୍ଗେ ଭେଟ। ଆଖିକୁ ଛୁଆଇଁ ଦେଇନି ବିରହ, କାଳେ ତା ସ୍ୱାମୀ ଅଟକି ଯିବେ ନିଷ୍ଠାର ବହି ପୃଷ୍ଠା ପାଖେ। ବିଦଗ୍ଧ ମନ ତାର ସନ୍ଦିଗ୍ଧ ସଞ୍ଜୀବନୀ ତୋଳେ। ଧୀରେ କୁହେ, "ନିତି ମୁଁ ମୋ ସିନ୍ଦୁରରେ ତୁମ ନିହାଣ ମୁଁ ନ ଦେଖେ।" ଗୋଟେ ପଟେ ନିଜ ସ୍ୱାମୀର ଦକ୍ଷତା, ଗୋଟେ ପଟେ ନିଜ ସ୍ୱାମୀର ଦକ୍ଷତା, ଅନ୍ୟପଟେ ପୁଅ କେମିତି ଫେରି ଆସନ୍ତା। ଗୋଟେ ଆଖିରେ ସ୍ୱପ୍ନର ଶୁଷ୍କତା, ଅନ୍ୟ ଆଖିରେ ଆୟୁଷର ତିକ୍ତତା। ବାରମ୍ବାର ମନେ ପଡ଼େ ତାର ସେ ଛିଣ୍ଡା ପଣତ କାନିଟା, କେମିତି ଥିଲା ଧରମା ପାଇଁ ଅଭେଦ ଦୁର୍ଗ। କୃଷ୍ଣ ପକ୍ଷେ ବିଜୁଳି ପୋକକୁ ସାହାରା କରି ଅଣ୍ଡାଳି ଆଣେ ବାରିବର କୋଳି, ତା ପୁଅ ପାଇଁ ସାଇତି ରଖେ ଆଗ। ସୂର୍ଯ୍ୟ ପୂଜା ପାଇଁ ରବିବାର ରହି ଉପବାସ, ସୂର୍ଯ୍ୟ ପୂଜା ପାଇଁ ରବିବାର ରହି ଉପବାସ। ସଞ୍ଜ ନଇଲେ ଚଉରା ମୂଳେ ଜାଳେ ନୀତି ସଞ୍ଜବତୀ। ମନ୍ଦିର ନିର୍ମାଣ ପାଇଁ ଘରେ ମେଲାଇଛି ଓଷାବ୍ରତର ପର୍ବ। କୋହିନୁରୁ ପଞ୍ଜିକା ସଜାଇଛି ତା ଛାତି। ସ୍ନେହର ବନ୍ଧନୀରେ ଶୁଭେ ନିହାଣ ମୁନର ପ୍ରତିଧ୍ୱନି। ସ୍ନେହର ବନ୍ଧନୀରେ ଶୁଭେ ନିହାଣ ମୁନର ପ୍ରତିଧ୍ୱନି। ବାପ ପୁଅ ଏବେ ଇତିହାସର ବିନ୍ଧାଣୀ। ଧନ୍ୟଲୋ ତୁ ଧରମା ମା, ଏବେ ବି ତୋ ଆଖି ଲୁହେ ଲୁଚି ରହିଛି ଏ ମାଟିର ସୁପ୍ତ କାହାଣୀ। ଧନ୍ୟଲୋ ତୁ ଧରମା ମା, ଏବେ ବି ତୋ ଆଖି ଲୁହେ ଲୁଚି ରହିଛି ଏ ମାଟିର ଲୁପ୍ତ କାହାଣୀ।